राज्यसभाକୁ ନେଇ କଂଗ୍ରେସରେ ଆଭ୍ୟନ୍ତରୀଣ ବିବାଦ ଖନେଲା। ଟିକେଟ୍ ନଦେବାକୁ ଖପା ହେଲେ କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷନ। ବିଦ୍ରୋହୀ ହେବା ରାସ୍ତାରେ ପ୍ରମୋଦ କହିଲେ କଂଗ୍ରେସର କିଛି ନେତାଙ୍କୁ ହିନ୍ଦୁ ଶବ୍ଦକୁ ନେଇ ଘୃଣା, କେମିତି ମତେ କରିଥାନ୍ତେ ପ୍ରାର୍ଥୀ। ଆଗାମୀ 10 ତାରିଖରେ ରାଜ୍ୟସଭା ନିର୍ବାଚନ ହେବାକୁ ସ୍ଥିର ହୋଇଛି। ଅନେକ ସ୍ଥାନରେ ନିର୍ଦ୍ୱନ୍ଦରେ ରାଜ୍ୟସଭା ଆସନରେ ନିର୍ବାଚନ ହେଉଥିବା ବେଳେ କିଛି ସ୍ଥାନରେ ଭୋଟ ମଧ୍ୟ ହେବାକୁ ଯାଉଛି। ତେବେ ଅନେକ ନେତା ଏଥର ରାଜ୍ୟସଭାକୁ ଯିବାକୁ ଆଶାୟୀ ଥିଲେ, ମାତ୍ର ଦଳ ତରଫରୁ ତାଙ୍କୁ ପ୍ରାର୍ଥୀ ନ କରାଯିବା କାରଣରୁ ସେମାନେ ସେମାନଙ୍କର ଅସନ୍ତୋଷ ଖୋଲାଖୋଲି ଭାବେ ପ୍ରଦର୍ଶିତ କରୁଥିବା ଦେଖିବାକୁ ମିଳୁଛି। କିଛି ରାଜ୍ୟରେ ବାହାର ରାଜ୍ୟର ନେତାମାନଙ୍କୁ ଟିକେଟ୍ ଦେବା କାରଣରୁ ବିଦ୍ରୋହ ଓ ଅସନ୍ତୋଷ ଦେଖାଦେଇଛି। ଦଳର ନେତୃତ୍ୱ ଏହି ବିଦ୍ରୋହ ଓ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଅନ୍ୟପକ୍ଷରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ନ କରାଯିବା କାରଣରୁ କଂଗ୍ରେସର କିଛି ନେତା ଅସନ୍ତୁଷ୍ଟ ଥିବା କୁହାଯାଇଛି। ଏହିପରି ଜଣେ ନେତା ହେଉଛନ୍ତି ଆଚାର୍ଯ୍ୟ ପ୍ରମୋଦ କୃଷନ। ତାଙ୍କୁ ଦଳ ଏଥର ରାଜ୍ୟସଭା ପାଇଁ ପ୍ରାର୍ଥୀ କରିନାହିଁ। ତାଙ୍କୁ ଆଶା ଥିଲା ଦଳ ପ୍ରତି ତାଙ୍କର ଅବଦାନକୁ ଦେଖି କଂଗ୍ରେସ ତାଙ୍କୁ ଚଳିତ ରାଜ୍ୟସଭାରେ ପ୍ରାର୍ଥୀ କରିବ, ହେଲେ ଏପରି ହୋଇନାହିଁ। ଆଚାର୍ଯ୍ୟ ପ୍ରମୋଦ ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ ତାଙ୍କର ପ୍ରତିକ୍ରିୟାରେ କଂଗ୍ରେସ ଦଳରେ କିଛି ଅତ୍ୟନ୍ତ ହିନ୍ଦୁ ବିରୋଧୀ ନେତା ଥିବା କହି ସେ ଏକ ପ୍ରକାର କଂଗ୍ରେସକୁ କାଠଗଡ଼ାରେ ଠିଆ କରାଇଛନ୍ତି। ସେମାନେ ଜଣେ ହିନ୍ଦୁ ଆଚାର୍ଯ୍ୟକୁ ରାଜ୍ୟସଭା ପାଇଁ କିପରି ପ୍ରାର୍ଥୀ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଦଳରେ କିଛି ନେତା ଏପରି ଅଛନ୍ତି ଯାହାକୁ ହିନ୍ଦୁ ଶବ୍ଦ ପ୍ରତି ଘୃଣା ରହିଛି। ବିଜେପି ମଧ୍ୟ ଚାହେଁ ଯେ କଂଗ୍ରେସ ଏକ ହିନ୍ଦୁ ବିରୋଧୀ ପାର୍ଟି ରୂପେ ଗଣା ହେଉ। ଏହି କଂଗ୍ରେସର ନେତାମାନେ ବିଜେପି ଯାହା ଚାହୁଁଛି ତାକୁ ସଫଳ କରିବାରେ ଲାଗିଛି। ସେ କହିଛନ୍ତି ଯେ କଂଗ୍ରେସ ସର୍ବଧର୍ମ ସମଭାବ ଓ ଧର୍ମ ନିରପେକ୍ଷତାରେ ରାସ୍ତାରେ ଚାଲେ, ହେଲେ କଂଗ୍ରେସର ନେତାମାନଙ୍କ ମଧ୍ୟରେ ଏପରି କିଛି ନେତା ଅଛନ୍ତି ଯେଉଁମାନେ ଧର୍ମ ନିରପେକ୍ଷତାକୁ ଧର୍ମ ବିରୋଧ ବୋଲି ଭାବି ନେଇଛନ୍ତି। କଂଗ୍ରେସ ପାର୍ଟିର ଏହି ନେତାମାନଙ୍କୁ ବୁଝିବା ଦରକାର ଯେ ଧର୍ମ ନିରପେକ୍ଷତାର ଅର୍ଥ ନୁହେଁ ଯେ ଭାରତର କୋଟି କୋଟି ହିନ୍ଦୁମାନଙ୍କର ଆସ୍ଥା ଓ ବିଶ୍ୱାସକୁ ଅସମ୍ମାନ କରିବା ନୁହେଁ। ସେ କହିଛନ୍ତି ଯେ ରାମ ମନ୍ଦିର, ଧାରା 370, 3 ତଲାକ, CAA, NRC, ତାଲିବାନ ଏଭଳି ଅନେକ ପ୍ରସଙ୍ଗ ଆସିଛି ଯେଉଁଥିରେ କଂଗ୍ରେସର ଏହି ନେତାମାନେ କଂଗ୍ରେସକୁ ମାଓବାଦ ଓ ବାମପନ୍ଥର ରାସ୍ତା ଆଡ଼କୁ ନେବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କୁ ଭାରତ ମାତା କି ଜୟ କହିବାରେ କଷ୍ଟ ହୁଏ, ଏହା କହିବାରେ ଆପତ୍ତି କ'ଣ? ସେମାନେ କହିଛନ୍ତି ଯେ ଭାରତ ମାତା କି ଜୟ ହେଉଛି ବିଜେପିର ସ୍ଲୋଗାନ।